ଶୀତ ଦିନରେ ଗରମ ଗରମ ପରଠା, ତାହା ସହିତ ଚଟନି କାହାକୁ ବା ଭଲ ନ ଲାଗେ? ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଏଇ ଭେଜିଟେବୁଲ୍ ପରଟାର ରେସିପି ସେୟାର କରିବା ପାଇଁ ଯାଉଛି। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ ନେଇଛି ଗାଜର ଦୁଇଟିକି, ତାକୁ ମୁଁ ଗ୍ରେଡ଼ିଂ କରିକି ରଖିଛି। ବିଟ୍ ଗୋଟେ ନେଇଛି, ତାକୁ ମଧ୍ୟ ଗ୍ରେଡ଼ିଂ କରିଛି। ଏଇଠି ଦୁଇଟି କଞ୍ଚା ଲଙ୍କା, ଆପଣ ସ୍ୱାଦ ଅନୁସାରେ ନେବେ। ଆଉ 1 ଇଞ୍ଚ ଅଦାକୁ ମୁଁ ଏଠି କୋରି ରଖିଛି। ମସଲା ନେଇଛି ଏଇଠି ମୁଁ ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ଗୋଟେ ଆଳୁକୁ ମୁଁ ସିଝେଇକି ରଖିଛି। ଏଠି ମୁଁ ଅଟା ନେଇଛି 2 କପ୍। ସେଥିରେ ଆମେ ଟିକେ ଜୁଆଣି ପକାଇଦେବା। ସ୍ୱାଦ ଅନୁସାରେ ଏଠି ଆମେ ଟିକେ ଲୁଣ ପକାଇବା ଆଉ ଅଧ ଚାମଚ ରିଫାଇନ୍ ତେଲ ଦେଇକରି ତାକୁ ଆମେ ଭଲ ଭାବରେ ଚକଡ଼ି ନେବା। ଏଠି ମୁଁ ଅଟାକୁ ଭଲ ଭାବରେ ଚକଡ଼ି ଦେଇଛି। ସେଥିରେ ବର୍ତ୍ତମାନ ଟିକେ ରିଫାଇନ୍ ତେଲ ଦେଇକରି ଆକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକରି ରଖିଦେବା। ଏବେ ଚାଲନ୍ତୁ, ଆମେ ପରଟା ପାଇଁ ମସଲା ପ୍ରସ୍ତୁତ କରିନେବା। ଏଠି କଢ଼େଇ ବସେଇ ନେଇଛି। ସେଥିରେ 1 ଚାମଚ ରିଫାଇନ୍ ତେଲ ପକାଇଲି। ତେଲ ଗରମ ହେଇଗଲେ ସେଥିରେ ଅଧ ଚାମଚ ଜିରା ଏବଂ କାଟି ରଖିଥିବା କଞ୍ଚା ଲଙ୍କା ଏବଂ ଅଦାକୁ ପକାଇକିରି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେମିତି ଆମର ଅଦା ବେଶୀ ନ ଭାଜି ହୁଏ। ସେଥିରେ ବର୍ତ୍ତମାନ ଆମେ କରି ରଖିଥିବା ଗାଜର ଏବଂ ବିଟରୁଟ୍କୁ ପକାଇକିରି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଏମିତିକି ପରିବାର ସମସ୍ତ ପାଣି ଅଂଶ ଶୁଖିଯିବ ବା ମଇଶ୍ଚରାଇଜର୍ ଗୁଡ଼ିକ ଶୁଖିଗଲେ ହିଁ ଆମେ ସେଥିରେ କ'ଣ କରିବା, ରଖିଥିବା ଗୁଣ୍ଡ ମସଲା ଗୁଡ଼ିକୁ ଏକାଥରେ ପକାଇ ନେବା। ଦେଖନ୍ତୁ, ମୁଁ ଏଇଠି ସବୁ ଗୁଡ଼ିଏ ଗୁଣ୍ଡ ମସଲା ଏକା ସାଙ୍ଗରେ ପକାଇ ନେଉଛି। ଯେହେତୁ ଆମେ ପରଟା ବନେଇବା, ବେଶୀ କିଛି ଆକୁ କଷିବା ଦରକାର ନାହିଁ। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏବେ ବର୍ତ୍ତମାନ ଆମେ ସେଥିରେ ସିଝେଇ ରଖିଥିବା ଆଳୁକୁ ଏମିତି ହାତରେ ମାସ୍ କରିକିରି ପକାଇକିରି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜିଦେବା। ଏଠି ଆମେ ଆଳୁ ଆଉ ପରିବାକୁ ଭଲ ଭାବରେ ମିକ୍ସ କରିକିରି ଭାଜି ନେବା। ନହେଲେ ଯଦି ଆଳୁର ଖଣ୍ଡ ଖଣ୍ଡ ଅଂଶ ରହିଥାଏ, ତାହା ଆମର ପରଟାରୁ ବେଲିଲା ବେଳେ ବାହାରି ଯାଇଥାଏ। ତେଣୁ ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମର ମସଲା ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ଆପଣଙ୍କୁ ଏଠି ମୁଁ ଗୋଟେ ବଢ଼ିଆ ଟିପ୍ସ କହୁଛି। ଯଦି ଆପଣଙ୍କ ପାଖରେ ବଟର୍ ଥାଏ, ତାହେଲେ 1 ଚାମଚ ବଟର୍ ପକାଇ ନେବେ। ମୁଁ ଏଠି 1 ଚାମଚ ବଟର୍ ପକାଇ ନେଲି। ଯଦି ଆପଣଙ୍କ ପାଖରେ ଗୁଆ ଘିଅ ଥାଏ, ତାହା ବି ମଧ୍ୟ ପକାଇ ପାରିବେ। ଏହା ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ମସଲା ଏଠି ଆମର ଥଣ୍ଡା ହେବା ପାଇଁ ମୁଁ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ମସଲା ଏଠି ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ବର୍ତ୍ତମାନ ଆମେ ଗୋଟେ ଅଟା ଗୁଳାକୁ ନେଇକି ଏମିତି ଆମେ ତାକୁ ଗୋଲ ଗୋଲ ବେଲି ଦେବା, ଯେମିତି ତା'ର ଚାରିପଟରୁ ସମାନ ରହେ। ଗୋଟେ କଥା ମନେ ରଖିବେ, ମସଲା ଯଦି ଥଣ୍ଡା ନ ହୁଏ, ଯଦି ଆମେ ତାକୁ ପରଟା ବେଲନ୍ତି, ତାହେଲେ ତାହା ଚିପ୍ ଚିପ୍ ହେଇଯିବ। ଏଠି ମୁଁ 2 ଚାମଚ ପୁର ଦେଇକରି ଭଲ ଭାବରେ ଚାରିପଟରେ ଲଗେଇ ନେଲି। ଏବେ ତାକୁ ଆମେ ଚାରି କଣିଆ କରିକିରି ପରଟା ବେଲି ନେବା। ଯଦି ଆପଣ ଚାହିଁବେ, ଗୋଲ ଗୋଲ ପରଟା ମଧ୍ୟ ବନେଇ ପାରିବେ। ଦେଖିବା, ଯେମିତି ଆମର ପରଟା ପ୍ରସ୍ତୁତ କଲାବେଳେ ଟିକେ ସାବଧାନରେ କରିବା, କାରଣ ବେଳେବେଳେ ଆମର ପୁର ଗୁଡ଼ାକ ସବୁ ବାହାରି ପଡ଼ିଥାଏ ନା। ଯଦି ଏମିତି ଚାରି କଣିଆ ଆମେ ବେଲିବା, ତାହେଲେ ଆମର ଏତେ ଜଲ୍ଦି ପରଟାରୁ ଏଇଭଳି ଭାବରେ ବେଲିଲେ କ'ଣ ହେବ ନା, ଆମର ପରଟାରୁ ଜମା ପୁର ବାହାରିବ ନାହିଁ। ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇ ଗରମ କରି ନେଇଛି। ବେଲି ରଖିଥିବା ପରଟାକୁ ବର୍ତ୍ତମାନ ସେଥିରେ ପକାଇଦେବା। ପରଟାର ଦୁଇ ସାଇଡ଼୍ କି ଆମେ ଭଲ ଭାବରେ ସେକି ନେବା, ନହେଲେ ଏମିତି କଞ୍ଚା ରହିଯିବ। ପରଟାର ତଳପଟୁ ଟିକେ ଟିକେ ଫୁଲି ଆସିଲା। ବର୍ତ୍ତମାନ ମୁଁ ଏହି ସମୟରେ କ'ଣ କଲି, 1 ଚାମଚ ରିଫାଇନ୍ ତେଲ ଦେଇଦେଲି, ଯାହାଫଳରେ କି ପରଟା ଭଲ ଭାବରେ ଫୁଲିଗଲା। ବର୍ତ୍ତମାନ ତାକୁ ଆମେ ଆଉ ଗୋଟେ ସାଇଡ଼୍ ଲେଉଟେଇ ଦେଇକି ଭଲ ଭାବରେ ସେକି ନେବା। ଦେଖନ୍ତୁ, ପରଟାଟା ଏଇଠି ମୋର ବଢ଼ିଆ ସେ ସେକି ହେଇଗଲାଣି। ବର୍ତ୍ତମାନ ଆମର ଭେଜିଟେବୁଲ୍ ପରଟା ପୁରାପୁରି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିକିରି ନଡ଼ିଆ ଚଟଣି ସହିତ ସର୍ଭ କରିବା। ଦେଖିବେ, ଏ ପରଟା ବନେଇବେ, ଏହା ମୋର ଗ୍ୟାରେଣ୍ଟି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ରହୁଛି, ନମସ୍କାର। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସହିତ।